ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ଆରମ୍ଭ କରୁଛି ସାନ ଭଉଣୀ ଆଉ ତା ଝିଅଠୁ। ସାନ ଭଉଣୀ ଯେତେବେଳେ ରୋଷେଇ ସାରିକି ବସିକି ଫୋନ୍ ଦେଖୁଥିଲା, ତା ଝିଅ ଆସିକି ତା ଗୋଡ଼ ଘଷି ଦେଉଛି ଆଉ ପଚାରୁଛି, "ମାମା, ଗୋଡ଼ ବିନ୍ଧୁଛି?" ଦେଖନ୍ତୁ, ଗୋଟେ ମା ପାଇଁ ଆଉ କ'ଣ ଦରକାର? ଏଇଟା ହେଉଛି ପ୍ରକୃତ ସୁଖ। ଏବେ ଆମେ ମା ପୁଅ ବାହାରିକି ଆସି ବସ୍ରେ ବସିଲୁ। ସମସ୍ତେ ଆସିଥିଲେ ଛାଡ଼ିବା ପାଇଁ, କିନ୍ତୁ ସେ ଭିଡ଼ିଓଟା ହେଇପାରିନି। ଆମକୁ ବସ୍ରେ ବସେଇ ଦେଇ ସେ ପଳେଇଲେ। ଆଉ ଆମେ ଏବେ କାହିଁକିନା ସାନ ଭଉଣୀ ସାଙ୍ଗରେ ଆସିଥିଲୁ, ହଜବେଣ୍ଡ ଯାଇନଥିଲେ। ଅଫିସ୍ ବନ୍ଦ କରିକି ତ ଏତେ ଦିନ ଯାଇପାରିବେନି। ଏବେ ଆମେ ମା ପୁଅ ବସି ପଡ଼ିଲୁ ବରମୁଣ୍ଡା ଯାଏଁ। ଆଉ ଏଇଟା ପାରାଦ୍ୱୀପରୁ ବରମୁଣ୍ଡା ଯାଏଁ ବସ୍ ଯାଉଥିଲା। ତାପରେ ଆମେ ବରମୁଣ୍ଡାରେ ଓହ୍ଲେଇକି ଆଉ ଗୋଟେ ବସ୍, ଯାହାକି ନୟାଗଡ଼ ବସ୍ ଧରିବୁ, କାହିଁକିନା ଆମେ ଖୋର୍ଦ୍ଧା ଆସିବାର ଅଛି। ଆଗରେ ପୁଅ ବ୍ୟାଗ୍ ଧରିକି ଯାଉଛି, ସେ ଦେଖୁଛି ନୟାଗଡ଼ ବସ୍ କେଉଁଠି ଲାଗିଛି। ବସ୍ରେ ଆସିକି ବସିଲୁ। ତାପରେ ଘରେ ପହଞ୍ଚି ସାରିକି ଏତେ ହାଲିଆ ଲାଗୁଥିଲା, ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି। ହଜବେଣ୍ଡକୁ କହିଲି, "ଯାଅ, ବାହାରୁ କିଛି ନେଇଆସିବ।" ହଜବେଣ୍ଡ ଯାଇକି ହୋଟେଲରୁ ନେଇ ଆସିଥିଲେ ମିକ୍ସ ଭେଜ୍ ତରକାରୀ, ବନ୍ଧାକୋବି ତରକାରୀ ଆଉ ରୁଟି ନେଇ ଆସିଥିଲେ। ତା ସାଙ୍ଗରେ ମିଠା ବି ଆଣିଥିଲେ, ଛେନାପୋଡ଼। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।